ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ଦେଖନ୍ତୁ, ଏବେ ସକାଳର ଟାଇମ୍। ମୁଁ ପୁରା ସକାଳୁ ଉଠିକି ପୁଅକୁ ସ୍କୁଲ ଗାଡ଼ିରେ ଛାଡ଼ିକି ଏବେ ଆସୁଛି। ଆସିକି ଏଇଠି ପହଞ୍ଚିଗଲିଣି। ଏ ଆମର ବିଲ୍ଡିଂର ଏଇଠି ସବୁ ଗଛ ଫଛ ଲାଗିଛି, ଫୁଲ ଗଛ ସବୁ ଲାଗିଛି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଗୋଟେ ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛ ରାତିରେ ଏତେ ବଢ଼ିଆ ଫୁଲ ଫୁଟେ, ଏତେ ବଢ଼ିଆ ବାସ୍ନା। ମୁଁ ଝରକା ଖୋଲୁ ଖୋଲୁ, ମାନେ ଝରକା ଖୋଲା ରଖିଲେ ଘର ଭିତର ସାରା ପୁରା ବାସ୍ନା। ଏଠି ଦେଖନ୍ତୁ କେତେ ଗଙ୍ଗଶିଉଳି ଫୁଲ। ଏଇ ଗଛ, ଏଇ ଗଛରୁ ତଳେ ଦେଖନ୍ତୁ କେତେ ଗଙ୍ଗଶିଉଳି ଫୁଲ ଫୁଲ ପଡ଼ିଛି, ତଳେ ଝଡ଼ିକି ପଡ଼ିଛି। ଏ ଫୁଲ ତ ରାତିରେ ଫୁଟେ ଆଉ ଦିନରେ, ମାନେ ସକାଳ ହଉ ହଉ ସେ ଝଡ଼ିଯାଏ। ଏ ଫୁଲର ଆୟୁଷ ସେତିକି। ସେଇଥିପାଇଁ କୁହନ୍ତି ଗଙ୍ଗଶିଉଳି ଫୁଲର ଆୟୁଷ। କବି ଲେଖକମାନେ ତୁଳନା କରନ୍ତି ଗଙ୍ଗଶିଉଳି ଫୁଲର ଆୟୁଷ ସାଙ୍ଗେ କିଛି ଲେଖାକୁ। ସେ ଦେଖନ୍ତୁ କେତେ ସାରା ଫୁଲ ଝଡ଼ିଛି ତଳେ। ଆମ ବିଲ୍ଡିଂର କିଛି ଲୋକ ଆସି ନେଇଯାଇଛନ୍ତି ଫୁଲ, ଆଉ ଯାହା ବାକି କିଛି ପଡ଼ିଛି। ଆଉ ଦେଖନ୍ତୁ, ମୁଁ ବି କିଛିଟା ଫୁଲ ଏଇଠି ତୋଳିକି, ମାନେ ଏଇଠୁ ନେଇଛି। ଏଇ ବି ପାଚେରୀ ଉପରେ ଯାହା ଫୁଲ ପଡ଼ିଥିଲା ଆଉ ଗଛ ଉପରେ ବି ମୋତେ କିଛିଟା ଫୁଲ ପତ୍ର ପତ୍ରରେ ପଡ଼ିଥିଲା, ମୁଁ ତାକୁ ତଳୁ ନ ଗୋଟେଇ ସେଇଠୁ ନେଇଛି ପୂଜା କରିବା ପାଇଁ। ଏବେ ବି ଫୁଲ ଗଳୁଛି। ଦେଖନ୍ତୁ, ଏ ଫୁଲ ସବୁ ପଡ଼ିଛି ଏବେ, ପତ୍ର ଫତ୍ର ସବୁଥିରେ ଫୁଲ ପଡ଼ିଛି। ସକାଳୁ ସକାଳୁ ଭାରି ଭଲ ଲାଗେ, ମାନେ ଆସିକି ଏମିତି ଫୁଲ ଫୁଲ ଦେଖିବାକୁ ଆଉ ଏମିତି ଗ୍ରିନେରୀ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ବି ପୁଅକୁ ଛାଡ଼ିକି ଆସିକି ଆମର ଏଇ ବିଲ୍ଡ ସୋସାଇଟିର ଯାହା ବି ଫୁଲ ଗଛ ଅଛି, ସେଥିରୁ ଅଳ୍ପ କିଛି ଫୁଲ ନେଇଯାଏ। ମୋର ତ ବେଶୀ ଫୁଲ ଦରକାର ପଡ଼େ ନାହିଁ, କାରଣ ଆମ ଘରେ ବହୁତ କମ୍ ଠାକୁରଙ୍କର ମୁଁ ଫଟୋ ଫଟୋ ରଖିଛି। ଚାଲନ୍ତୁ, ଏବେ ତ ଗଙ୍ଗଶିଉଳି ଫୁଲ କିଛିଟା ନେଇଯାଇଛି। ଏଠି ଟଗର ଗଛ ଅଛି। ଏମିତି ଟଗର ଗଛରୁ କିଛିଟା ଟଗର ଫୁଲ ନେଇଯିବା, ତାପରେ ଘରକୁ ଯିବା। ଦେଖନ୍ତୁ କେତେ ଟଗର ଫୁଲ ଫୁଟିଛି। ସକାଳୁ ସକାଳୁ ଏତେ କାମ ଯେ ମାନେ ଝାଳ ନାଳ ଆଣ୍ଠି ହେଇକି ମୁଁ ଯାଉଛି। ପୁଅକୁ ଛାଡ଼ିକି ଆସିଲି। 5ଟାରୁ ଉଠିଥିଲି। 5ଟାରୁ ଉଠିବା କାମ ହିଁ କାମ ଚାଲିଥିଲା ମୋର। ଏବେ ତ ଆହୁରି ଘର ପୁରା କଚରା ହେଇକି ପଡ଼ିଛି। ଘରକୁ ସଫା କରିବାର ଅଛି, ବହୁତ ସାରା କାମ କରିବାର ଅଛି। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ କିଛିଟା ଫୁଲ ତୋଳିକି ନେଇଗଲି। ତ ଚାଲନ୍ତୁ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।